ଆଜି ରୁଟି ସହିତ ଖାଇବା ପାଇଁ ସୋୟାବିନ୍ କଷା ଇଚ୍ଛା ହେଲା ଆଉ ଇଚ୍ଛା ହେଲା ଭିଡ଼ିଓଟି ରେକର୍ଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କ'ଣ କଲି ନା, କିଛି ସୋୟାବିନ୍କୁ ଭଲ ଭାବରେ ସିଝେଇ ତାକୁ ଭଲ ଭାବରେ ଚିପୁଡ଼ି କରି ନେଇଗଲି। ତାପରେ ଏପଟେ ତେଲ ଗରମ କରି ସେଥିରେ ରଖିଥିବା ସୋୟାବିନ୍କୁ ହଳଦୀ ଲୁଣ ଦେଇ ଭଲ ଭାବରେ ଭାଜିଦେଲି। ସୋୟାବିନ୍କୁ ଯେତେ ଭଲ କି ଭାଜିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତାପରେ ସୋୟାବିନ୍କୁ ଏଠି ଭାଜି ଦେଇଛି। ପାଣି ଅଂଶ ଯାଇ ସୋୟାବିନ୍ ପୁରାପୁରି ତା'ର କଲର୍ ଚେଞ୍ଜ ହେଇଯାଇଛି। ବାହାରେ ଗୋଟେ କୋଟେଡ଼ ଆସିଲା ଭଳିଆ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଭଜା ହେଇଛି। ତାପରେ ଆଉ ଟିକେ ତେଲ ଦେଇ ଆଉ କିଛି ଆଳୁକୁ ଭାଜି ନେଇଛି। ମୁଁ ଏଠି ଆଳୁକୁ ଅଧିକ ସିଝେଇନି ବା ଘୋଡ଼େଇକି ଭାଜିନି। କେବଳ ଆଳୁର ସେମିତି ଗୋଟିଏ ଗୋଲ୍ଡେନ୍ କଲର୍ କୋଟେଡ଼ ଆସିଯିବ, ଯେଉଁଟାକି ତରକାରୀରେ ପଡ଼ିଲେ ଆଳୁ ଗୋଟାଳିଆ ହେଇକି ରହିବ, ସେଥିପାଇଁ ମୁଁ ତାକୁ ଭାଜି ନେଇଛି ଭଲ ଭାବରେ। ତାପରେ ତେଲ ଦେଇ କାଟିକି ରଖିଥିବା ପିଆଜ ଦେଇଛି। ତା ଉପରେ ଅଦା ରସୁଣ ଛେଚା, ତା ସହିତ କଞ୍ଚା ଲଙ୍କା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଦେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ କିମ୍ବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର କିଛି ବି ୟୁଜ୍ କରିନି। ଯାହା ହେଇଛି, ଆମର ର ଜିନିଷରେ କରାଯାଇଛି। କାଟିକି ରଖିଥିବା ଟମାଟୋକୁ ଦେଇଛି। ତାପରେ ଗୁଣ୍ଡରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ। ତା ସହିତ ଆଉ କିଛି ବି ଏକ୍ସଟ୍ରା ପଡ଼ିନି। ତାପରେ ମସଲା କଷିଲା ପରେ ସୋୟାବିନ୍କୁ ପକାଇଛି। ଭଲ ଭାବରେ ଫ୍ରାଏ କରି ଟିକେ ପାଣି ଦେଇ ଘୋଡ଼େଇ ଦେଲି। ତାପରେ ଧଣିଆ ପତ୍ର ଦେଇ ଗରମା ଗରମ ଖାଇବା ପାଇଁ ବାଢ଼ିଦେଲି ରୁଟି ଆଉ ସୋୟାବିନ୍ କଷା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ମୁଁ ଆପଣମାନଙ୍କ ସହିତ ଆମର ଏଭ୍ରିଡେ ଲାଇଫ୍ର ବ୍ଲଗ୍ ଏବଂ ରେସିପି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Thank you.